ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଫ୍ରଣ୍ଟରେ ଆସିନି, ଆଉ ଆପଣମାନେ ମୋତେ ଗୋଟେ ଅଲଗା ରୂପରେ ଦେଖୁଥିବେ ମୁଁ କ'ଣ କରୁଛି। ତ ଏଇଟା କେବଳ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ଦିଦି ପ୍ଲିଜ୍ ଡେଲି ବ୍ଲଗ୍ ଦେଖାଅ, ଡେଲି ବ୍ଲଗ୍ ଦେଖାଅ। ବହୁତ ଜଣ ମୋତେ ମେସେଜ୍ କଲେ, ତା'ପରେ କମେଣ୍ଟରେ ବହୁତ ଆସେ କି ଡେଲି ବ୍ଲଗ୍ ଦେଖାଇବା ପାଇଁ। ତ ମୁଁ ଭାବିଲି ଲୋକଙ୍କର ଯଦି ଏତେ ଇଣ୍ଟରେଷ୍ଟ ତ ମୁଁ କ'ଣ ପାଇଁ ନ କରିବି। ତ ସେଥିପାଇଁ ଭାବିଲି କି ମୋ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ, ମୋ ଥର୍ସଡେର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଥର୍ସଡେରେ କେମିତି କ'ଣ ପୂଜା କରେ କ'ଣ ନାହିଁ, ମୁଁ ତ ପୂଜା ଆପଣମାନେ ଦେଖିଛନ୍ତି। ବସ୍ ଦେଖନ୍ତୁ, ସକାଳୁ ଉଠିକି ମୁଁ ମୋର ଫାର୍ଷ୍ଟ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ଦେଉଛି। ମୁଁ ସବୁଦିନ ସକାଳୁ ଉଠିଲେ ବେଡ଼ସିଟ୍ ଝାଡ଼େ, ତା'ପରେ ପ୍ରତି ୱିକ୍ରେ ମୁଁ ଥରେ ବେଡ଼ସିଟ୍ ଧୁଏ। ତା'ପରେ ମୁଁ ଏବେ ବେଡ଼ସିଟ୍ ଝାଡ଼ି ସାରିଲା ପରେ ଘର ଟିକିଏ କ୍ଲିନ୍ କରିବି। ତ ମୁଁ ତା ପୂର୍ବରୁ ମୁଁ ଏବେ ବ୍ରଶ୍ କରିକି ଆସିସାରିଲିଣି। ବ୍ରଶ୍ କଲା ପରେ ମୁଁ ଏବେ ଦେଖନ୍ତୁ ମୁଁ ଭାକ୍ୟୁମ୍ କ୍ଲିନର୍ରେ ଘର ସଫା କରୁଛି। ଆଉ ଆପଣ ଦେଖିପାରୁଥିବେ ତଳେ କାର୍ପେଟ୍ ପଡ଼ିଛି, ତ କାର୍ପେଟ୍ ପଡ଼ିଛି ବୋଲି ଏଇଠି ସମସ୍ତେ ଭାକ୍ୟୁମ୍ କ୍ଲିନର୍ରେ ହିଁ ତ ୟୁଜ୍ କରି ମାନେ ସଫା କରିବେ, ରାଇଟ୍? ତ ସେଥିପାଇଁ ମୁଁ ପ୍ରତି ୱିକ୍ରେ ତିନି ଥର ଖଣ୍ଡେ ସଫା କରେ, ସବୁଦିନ କରେନି କାରଣ କାର୍ପେଟ୍ ଖରାପ ହେଇଯିବ କହିକି। କିନ୍ତୁ ଗୁରୁବାର ମୁଁ ସବୁଦିନ କରେ, ମାନେ ସବୁ ସପ୍ତାହର ଗୁରୁବାର କରେ, ଆଉ ବାକି ଯେଉଁ ଦୁଇ ଦିନ ମୋତେ ଇଚ୍ଛା ହୁଏ ମୁଁ ସେଇ ଦୁଇ ଦିନ କରେ। ତ ଫ୍ରେଣ୍ଡସ୍, ମୁଁ ପୂଜା ସାରିକି ଆସିସାରିଲିଣି, ଆଉ ପୂଜା କରିକି ଆଜି ପୂଜା ମୁଁ ଆପଣମାନଙ୍କୁ ଆଉ ଦେଖେଇନି କାରଣ ମୁଁ ତ ନର୍ମାଲ୍ ଦେଖେଇଛି, ଆପଣମାନେ ଦେଖିଛନ୍ତି କେମିତି କ'ଣ ପୂଜା କରେ କ'ଣ ନାହିଁ। କିନ୍ତୁ ନଅ ଗୁରୁବାର ମୋତେ କରିବାର ଅଛି, ନଅ ଗୁରୁବାର କଲାବେଳକୁ ମୁଁ ଆପଣମାନଙ୍କୁ ସେଇ ପୂଜା ଦେଖେଇବି, ଠିକ୍ ଅଛି? ତ ଆଜି ମୁଁ ବ୍ରେକ୍ଫାଷ୍ଟରେ ମୁଁ ପୂଜା ସାରିକି ଆସିକି ମୁଁ ବ୍ରେକ୍ଫାଷ୍ଟ ଖାଇଲି କାରଣ ଗୁରୁବାର ଦିନ ମୁଁ ପୂଜା ନ କରିବା ପୂର୍ବରୁ କିଛି ବି ଖାଇନଥାଏ, କିଛି ବି ଖାଇନି। ଅନ୍ୟ ଦିନେ ମୁଁ ଖାଇଦିଏ, ପୂଜା କରିବା ପୂର୍ବରୁ ମୁଁ ଖାଇଦିଏ, କିନ୍ତୁ ଘରମାନଙ୍କରେ ତ ଆମମାନଙ୍କର ପୂଜା ନ କରିକି କିଛି ଖାଆନ୍ତିନି, ରାଇଟ୍? କିନ୍ତୁ ଇଏ ଗାଳି ଦିଅନ୍ତି, ଗ୍ୟାଷ୍ଟ୍ରିକ୍ ହେବ, ଇଏ ହେବ, ଏମିତି କି ଗାଳି ଦିଅନ୍ତି, ଉଠୁ ଉଠୁ ଇଏ କୁହନ୍ତି ଆଗ ବ୍ରେକ୍ଫାଷ୍ଟ କର ଘଣ୍ଟାଟେ ଭିତରେ, ତା'ପରେ ଯାଇକି ଯାହା। ତ ମୁଁ ସେଥିପାଇଁ ଅନ୍ୟ ଦିନେ ଖାଇଦିଏ କିନ୍ତୁ ଗୁରୁବାର ଦିନ ଖାଏନି। ତ ଏବେ ମୁଁ ପୂଜା ସାରିକି ଆସିସାରିଲିଣି, ତ ଏବେ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଉ ଲଞ୍ଚ ତ ଆପଣମାନେ ଜାଣିଛନ୍ତି ନର୍ମାଲ୍ ମୁଁ କେମିତି କରେ, ମୋର ଗୁରୁବାର ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହିଁ ଆଜି ହେବ ସବୁ ଜିନିଷ। ତ ମୁଁ ଏବେ ଜଷ୍ଟ ସିମ୍ପଲ୍ ହିଁ ଖାଇବା କରିବି, ନା ମୁଁ ତାକୁ ବିରିୟାନୀ କହିପାରିବି, ନା ମୁଁ ତାକୁ ଖେଚିଡ଼ି ଟାଇପ୍ର କହିପାରିବି। ତ ଫ୍ରେଣ୍ଡସ୍, ମୁଁ ପୁଲାଓ ଟାଇପ୍ର ଜଷ୍ଟ ଗୋଟେ ବନେଇବି, ମାନେ ମିକ୍ସ ଭେଜିଟେବୁଲ୍ ଖାଲି ଗାଜର ବିନ୍ସ ଏଗୁଡ଼ାକ ପକାଇକି ବନେଇବି। ତ ଦେଖନ୍ତୁ ମୁଁ କେମିତି ବନାଉଛି, ତା ସହିତ ମୁଁ ରାଇତା ବନେଇକି ଖାଇବି, ଆଉ ସେ ବି ଖାଇକି ଅଫିସ୍ ଯିବେ କାରଣ ଗୁରୁବାର ଦିନ ପୂଜା ବହୁତ ଯେହେତୁ ଥାଏ। ତ ମୁଁ ତାଙ୍କୁ ସକାଳୁ ଲଞ୍ଚ କରିକି ଦେଇପାରେନି, ମୁଁ ସବୁ ଜିନିଷ ପୂଜା ସାରିଲା ପରେ ହିଁ କରେ, ରାଇଟ୍? ତ ସେଇଥିପାଇଁ ମୁଁ ତାଙ୍କୁ ଲଞ୍ଚ କରିକି ଦେଇପାରେନି। ତ ସେଥିପାଇଁ ସେ କ'ଣ କରନ୍ତି, ଗୁରୁବାର ଦିନ ଅଫିସ୍ରେ କହିଦେଇଛନ୍ତି କି ସେ ଘରୁ ଲଞ୍ଚ କରିକି ହିଁ ଯାଆନ୍ତି, ତ ସେ ଲଞ୍ଚ କରିକି ବି ଯିବେ, ଆଉ ମୁଁ ଗପିଲେ ବହୁତ ଲେଟ୍ ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଁ କେମିତି କ'ଣ କରିବି, ଆଉ ଆଜି ଦିନର ବ୍ଲଗ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଠିକ୍ ଅଛି? ଆଉ ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ। ଯଦି ଆପଣମାନଙ୍କୁ ଏମିତି ରୁଟିନ୍ ଭଲ ଲାଗୁଛି, ମୁଁ ଏମିତି ରୁଟିନ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼୍ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର୍ କରିବାକୁ ମଧ୍ୟ ଭୁଲିବେନି, ସେୟାର୍ କରିଦେବେ ତାକି ଆପଣ ହିଁ ଗୋଟେ ଜରିଆ ଯାହା ମାଧ୍ୟମରେ ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ମୋତେ ଫେସବୁକ୍ କି ଇନଷ୍ଟାରେ ଫଲୋ କରିନାହାନ୍ତି, ମୋ ଫେସବୁକ୍ ଆଇ ଡ଼ି ହେଉଛି RASHMITANANDA ରଶ୍ମିତା ନନ୍ଦ, ଆଉ ମୋ ଇନଷ୍ଟା ଆଇ ଡ଼ି ହେଉଛି RASHMITA.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ସବୁ ପରିବା ଗୁଡ଼ାକ ନେଇଯାଇଛି, ବିନ୍ସ ନେଇଛି, ଗାଜର ଗୋଟେ ନେଇଛି, ସବୁଥିରୁ ଅଳ୍ପ ଅଳ୍ପ ହିଁ ନେଇଛି। ତ ଏବେ ସବୁଗୁଡ଼ାକୁ ଛୋଟ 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 କରି କାଟିଦେବି, ବେଶୀ ଛୋଟ ବି କରିବିନି, ନର୍ମାଲ୍ ସାଇଜ୍ ହିଁ କରି କାଟୁଛି।
ଦୁଇ ଜଣ ଲୋକ ବୋଲି ବହୁତ କମ୍ ପରିବା ହିଁ ନେଇଛି, କାରଣ ଏମିତିରେ ବି ମିକ୍ସ ହେଇଗଲେ ବହୁତ ଅଧିକ ହେଇଯିବ। ଆଉ ପନିର ବି ଟିକେ ପକେଇବି, ପନିର ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ ଏଇଠି ଆଉ ଟିକେ ଇଏ ବି ପକାଏ, ଯେଉଁ ଚିନା ବାଦାମ, ଯେଉଁଟା ବାଦାମ ବି ପକାଏ, କିନ୍ତୁ ବାଦାମ ନାହିଁ ବୋଲି ଆଜି ବାଦାମ ପକାଉନି। ତ ଏବେ ଗୋଟେ କୁକର୍ ହିଁ ନେବି, କୁକର୍ରେ ଟିକେ 2 ଟେବୁଲ୍ ସ୍ପୁନ୍ ଘିଅ ପକେଇଦେବା। ଘିଅ ପକେଇ ସାରିଲା ପରେ ତେଜପତ୍ର ପକେଇବା। ତେଜପତ୍ର ମୁଁ ସବୁବେଳେ ସବୁ ସବୁ ଇଏରେ ପକାଏ, ଯାହା ବି ତରକାରୀ କରେ, ଯାହା ବି କିଛି କରେ, ତେଜପତ୍ର ପକାଏ ମୁଁ। ଆଉ ଅଳେଇଚ ପକେଇବା ଆଉ ଲବଙ୍ଗ 2-3 ଖଣ୍ଡେ ପକେଇଦେବେ। ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପକେଇଦେବା। ତ ଏବେ ମୁଁ ଲଙ୍କା ଗୁଡ଼ାକ ପକେଇ ଦେଉଛି, ଆପଣଙ୍କର ଇଚ୍ଛା ଆପଣ ଲଙ୍କା ପକେଇଲେ ପକେଇବେ, ନ ବି ପକେଇ ପାରନ୍ତି। ତ ପନିର ପକେଇକି ପନିରକୁ ଟିକେ ଜଷ୍ଟ 60 ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା, କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ସବୁ ପରିବା ଗୁଡ଼ାକୁ ପକେଇକି ପୁଣି ମିକ୍ସ କରିନେବା। ତ ଏବେ ମୁଁ ଗ୍ରୀନ୍ ମଟର ବି ଏଇଠି ପକେଇଦେଲି, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକେଇବେ। ଏବେ ତାକୁ ସବୁ ଗୁଡ଼ାକୁ ଟିକେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟିକେ ସମୟ ଛାଡ଼ି ସାରିଲା ପରେ ଆପଣ ଚାଉଳ ଧୋଇକି ରଖିଥିବେ, ଚାଉଳ ପକେଇବେ। ଚାଉଳ ଯେତେବେଳେ ପକାଉଛନ୍ତି ନା, ଚାଉଳକୁ ଟିକେ ଦୂରରୁ ପକେଇବେ, କାରଣ ଏଇଟା ପ୍ରେସର୍ କୁକର୍ର ବାମ୍ଫ ବହୁତ ଜୋରସେ ବାହାର ଥାଏ। ତ ସେଥିପାଇଁ ହାତରେ ଲାଗିବା, ବାମ୍ଫଟା ହାତରେ ବହୁତ ଜୋରସେ ଲାଗେ, ଗରମ ଲାଗେ ବହୁତ ଜୋରସେ। ତ ସେଥିପାଇଁ ଦେଖିକି ଦୂରରୁ ପକେଇବେ। ତ ଏବେ ଏଇଠି ମୁଁ ଯେଉଁ ବିରିୟାନୀ ମସଲା ବି ପକେଇଦେଲି, ବିରିୟାନୀ ମସଲା 2 ଟେବୁଲ୍ ସ୍ପୁନ୍ ପକେଇଲି, କାରଣ ଖାଲି କିଛି ଅନ୍ୟ କିଛି ବି ମସଲା ପକେଇନି, ବିରିୟାନୀ ମସଲା 2 ଟେବୁଲ୍ ସ୍ପୁନ୍ ପକେଇଲେ ତା ଟେଷ୍ଟଟା ଟିକେ ଭଲ ଆସେ। ଆଉ ମୁଁ ପାଣି ଏବେ 2 କପ୍ ପାଣି ପକେଇବି। ତ ଏବେ ପ୍ରେସର୍ କୁକର୍ ବନ୍ଦ କରି ରଖିଦେବି। 4 ଖଣ୍ଡେ ସିଟି ମାରିଲା ପରେ ପ୍ରେସର୍ କୁକର୍ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ତାକୁ ସେମିତି କେତେ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବି, ପୁଣି ସେ ବାମ୍ଫରେ ଭାତଟା ଭଲସେ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଭାତ ବହୁତ ବଢ଼ିଆ ହେଇଯାଇଛି। ମାତ୍ର ମୋତେ ଲାଗିଲା କି 20 ମିନିଟ୍ ଲାଗିଲା, 20 ମିନିଟ୍ ଭିତରେ ଆରାମସେ ହେଇଗଲା। ଆଉ ରାଇତା କରିକି ରଖିଛି, ଭାତ ଆଉ ରାଇତା। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି ହୋଇଯାଇଛି। ତ ଆପଣମାନେ ଦେଖିଲେ, ମୁଁ ଜଷ୍ଟ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସେ ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଆଜି କହିବି ମୁଁ ସାଇବାବାଙ୍କୁ କେଉଁ ଦିନଠୁ ମାନିଲି ଆଉ ମୁଁ କେମିତି ପୂଜା କରିବା ଷ୍ଟାର୍ଟ କଲି, ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ସେ ଅଫିସ୍ ପଳେଇଲେ, ସେ ଗଲା ପରେ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ କହିକି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ରାଇଟ୍, ମୁଁ ସାଇବାବାଙ୍କୁ କେମିତି ପୂଜା କରିବା ଷ୍ଟାର୍ଟ କଲି, କେମିତି ତାଙ୍କ ପାଇଁ ମୋର ବିଲିଭ୍ ଆସିଲା। ତ ଆକ୍ଚୁଆଲି ମୁଁ ଯେତେବେଳେ +2 ପଢ଼ୁଥିଲି, ମୋର ଗୋଟେ ସାଙ୍ଗ, ସେ ସାଇବାବାଙ୍କୁ ବହୁତ ପୂଜା କରୁଥିଲା। ତ ସେତେବେଳେ ସତ କହିବାକୁ ଗଲେ ମୁଁ ସାଇବାବାଙ୍କ ବିଷୟରେ ଏତେ ଶୁଣିନଥିଲି, ଏତେ ଜାଣିନଥିଲି। ସେତେବେଳେ ନୂଆ ନୂଆ ଟିକେ ପୂଜା ସେଇ ଟାଇମ୍ରେ ଆକ୍ଚୁଆଲି ଷ୍ଟାର୍ଟ ହେଲା, ସାଇବାବାଙ୍କ ବିଷୟରେ ସମସ୍ତେ ଜାଣିଲେ, ବେଶୀ ପୂଜା ଆରମ୍ଭ ହେଲା। ତ ଏମିତି ସବୁ, ତ ମୁଁ ଯେତେବେଳେ ଏମିତି ପୂଜା, ସିଏ ତ ତା'ର ପୂଜା ଫୁଜା କରେ, କିନ୍ତୁ ମୋ ମନରେ ନା କେଉଁଠି ତାକୁ ଦେଖିକି ମୋ ମନରେ ବହୁତ ଭକ୍ତି ଆସିଥିଲା ତାଙ୍କ ପାଇଁ। ମୁଁ ବି ଭାବିଥିଲି ମୁଁ ତାଙ୍କୁ ପୂଜା କରିବି, ଇଏ କରିବି। ତ ମୁଁ ଯେତେବେଳେ ଘରେ କହିଲି କି ବୋଉକୁ ମୁଁ ସାଇବାବାଙ୍କୁ ପୂଜା କରିବି କହିକି, ବୋଉ ମୋତେ କହିଲା କି ନାଇଁ ନାଇଁ, କେଉଁ ବାବା ଫାବା ଆମ ଘରେ କିଛି ପୂଜା ଫୁଜା ହୋଇପାରିବନି, ଆମ ଘରେ ଆମର ଇଷ୍ଟଦେବୀ ତ ଅଛନ୍ତି ଦକ୍ଷିଣ କାଳୀ, ଇଏ ଏମିତି କହିଲା। ତ କହିଲା କି ଆମ ଘରେ ଏମିତି କେଉଁ ବାବାଙ୍କୁ କେମିତି କ'ଣ, ତୁ କେଉଁ ଠାକୁର କହୁଛୁ, କାରଣ ତା'ର ଜମା ଆଇଡ଼ିଆ ନଥିଲା ସାଇବାବାଙ୍କ ଉପରେ। ତ ସେ ମନା କରୁଥିଲା ପୂଜା କରିବନି, ତ ଘରେ ମୋତେ ମନା କଲା, ତୁ ଗୋଟେ +2 କହୁଛୁ କ'ଣ ବ୍ରତ କରିବୁ, ଇଏ କରିବୁ, ଏମିତି ବ୍ରତ ଫ୍ରତ କରିକି ପାରିବୁନି, ଇଏ କରିବୁନି, କାରଣ ଦେଖିଛି ନା ସେ ମାଆ, ସେମାନେ କ'ଣ ସନ୍ତୋଷୀ ମାଆଙ୍କ ବ୍ରତ, ଯେଉଁ ମଙ୍ଗଳାଙ୍କ ବ୍ରତ, ଏସବୁ ବ୍ରତର ବହୁତ ରେଷ୍ଟ୍ରିକ୍ସନ୍ ଥାଏ ରାଇଟ୍। ତ ସେଥିପାଇଁ ସେ ଭାବିଲା କି ବହୁତ ରେଷ୍ଟ୍ରିକ୍ସନ୍ ଥିବ, ଇଏ କେମିତି କ'ଣ ବ୍ରତ କରିବ, କହୁଛି କିଛି ନ ଜାଣି ଶୁଣିକି ଖାଲି କହିଦେଉଛି ପୂଜା କରିବ କହିକି। ତ ସେ ମୋ ଉପରେ ରାଗୁଥିଲା, କରିବା ପାଇଁ ମୋତେ ମନା କରୁଥିଲା। ତ ମୁଁ କିନ୍ତୁ ଠିକ୍ ଅଛି, ମୋତେ ତ ସେ ମନା କଲା କହିକି ମୁଁ କରେନି, କିନ୍ତୁ ମୋର ନା କେଉଁଠି ସାଇବାବାଙ୍କ ମାନେ ଭିତରୁ ତ ଗୋଟେ ଥାଏ, ତ ମାନେ ଭକ୍ତି ଆସିଯାଏ ଗୋଟେ, ତ ମୋ ପାଖରେ ମୋର କିନ୍ତୁ ସେମିତି ଭକ୍ତି ଥିଲା। ତ ସେତେବେଳେ ମନ୍ଦିର ବି ଏତେ ନଥିଲା, ରାଉରକେଲାରେ ଏତେ ମନ୍ଦିର ନଥିଲା ସାଇବାବାଙ୍କର, ତ ସେଥିପାଇଁ ମୁଁ ମନ୍ଦିର ବି ଯାଇପାରେନି କି ସାଇ ମାନେ ମୋତେ ଖାଲି ଯାହା ତାଙ୍କ ଘରେ ପୂଜା ହେଇଥିଲା ମୁଁ ସେତିକି ଦେଖିଥିଲି ବସ୍। ତ ଗୋଟେ ଦିନ କ'ଣ ହେଲା, ଆମ ଘର ପାଖରେ ଗୋଟେ ଅଙ୍କଲ ଅଛନ୍ତି, ସେ ବି ଯଦି ଆଜି ଭିଡ଼ିଓ ଦେଖୁଥିବେ ସେ ଶୁଣିପାରିବେ, ମାନେ ସେମାନେ ହେଉଛନ୍ତି ଯିଏ ଯାହା ପାଇଁକି ମୁଁ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲି। ଆଉ ସେ ଅଙ୍କଲ ଆକ୍ଚୁଆଲି ନା ଯେତେବେଳେ ସେମାନେ ବାବାଙ୍କୁ ବହୁତ ପୂଜା କରନ୍ତି, ତ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ସେମାନେ ପୂଜା କରନ୍ତି ନ କରନ୍ତି। ସେମାନେ ଆକ୍ଚୁଆଲି ଯେତେବେଳେ ଶିରିଡ଼ି ଗଲେ, ସେମାନେ କ'ଣ କଲେ ଆଉ ଆସିକି ଆମ ଘରେ କହିଲେ କି ଆଉ ଆମେ ଶିରିଡ଼ି ଯାଉଛୁ ବୋଲି। ତ
ତ ସେଇ ଟାଇମ୍ରେ ମୋର ପୁରା ମନେ ଅଛି ସାଇବାବାଙ୍କ ମୋର ନା ଘରେ ଗୋଟେ ଗୋଲାପ ଗଛ ଥିଲା, ସେ ଗୋଲାପ ଗଛରେ ଗୋଟେ ଫୁଲ ହେଇଥିଲା। ସେ ଫୁଲଟା ମୁଁ କ'ଣ ପାଇଁ ଜାଣିନି, ମୁଁ କହିଲି କି ମୁଁ ଏଇ ଫୁଲଟା ନା ସାଇବାବାଙ୍କ ପାଇଁ, ମାନେ ଅଙ୍କଲ ଆପଣ ତ ଯାଉଛନ୍ତି ଫୁଲଟା ସାଇବାବାଙ୍କୁ ଦେଇଦେବେ ନା। ମୁଁ ତ ମାନେ ସେତେବେଳେ ଜାଣିନି ୟାର, ମୁଁ ତ କଥା କଥାରେ କ'ଣ ପାଇଁ ମୁଁ ବହୁତ ଇମୋସନାଲ ହେଇଯାଏ। ତ ମୁଁ ଅଙ୍କଲକୁ କହିଲି କି ଅଙ୍କଲ ଆପଣ ଯାଉଛନ୍ତି ତ ସାଇବାବାଙ୍କୁ ଏଇ ଫୁଲଟା ଦେଇଦେବେ କହିଲି। ତ ଅଙ୍କଲ କହିଲେ କି ହଁ ହଁ କ'ଣ ପାଇଁ ନୁହଁ ମୁଁ ଦେଇଦେବି ବୋଲି କହିଲେ। ତ ଅଙ୍କଲ କ'ଣ କଲେ ସେ ଫୁଲଟାକୁ ମୁଁ ଜାଣିନି, ଅଙ୍କଲ ଯାହା କହିଲେ ଯାହା ମୁଁ ଜାଣିଛି, ମୁଁ ତ ଦେଖିବି ନାହିଁ ନା ସେ ଜିନିଷଟା। ଅଙ୍କଲ ଅଙ୍କଲ ଫୁଲ ନେଇକି ଗଲେ ତ କହିଲେ ରିତୁ ତୁ ବିଲିଭ୍ କରିବୁନି, ସେ ଫୁଲ ନା ସେମିତି ସଜ ହେଇକି ଥିଲା, ଆଉ ମୁଁ ଯେତେବେଳେ ଚଢ଼େଇଲି ସେଟା ପୁରା ବାବାଙ୍କ ପାଦ ତଳେ ପଡ଼ିଲା କହିଲେ। କହିଲେ କି ତୋତେ ବି ବାବା ମାନେ ବାବାଙ୍କର ଆଶୀର୍ବାଦ ତୋ ଉପରେ ଅଛି କହିଲେ। ତ ଆଉ ଶିରିଡ଼ିରୁ ଆସିଲା ପରେ ଅଙ୍କଲ ଗୋଟେ ଭୋଗ ଆଉ ଗୋଟେ ଫଟୋ ମାନେ ଗୋଟେ ମୂର୍ତ୍ତି, ଛୋଟ ମୂର୍ତ୍ତିଟା ଆଣିଥିଲେ ମୋ ପାଇଁ, କାରଣ ମୁଁ ଫୁଲ ପଠେଇଥିଲି। ତ ଅଙ୍କଲ କହିଲେ କି ବହୁତ ମାନେ ବାବାଙ୍କ ପାଇଁ ବହୁତ ଶ୍ରଦ୍ଧା ଅଛି କହିକି ଗୋଟେ ମୋ ପାଇଁ ମୂର୍ତ୍ତି ଆଣିଥିଲେ। ସେଇ ମୂର୍ତ୍ତିଟା ମୁଁ ସିଏ ବୋଉକୁ ବୁଝେଇଲେ କି ତୁ ବାବାଙ୍କୁ ତାକୁ ପୂଜା କରିବା ପାଇଁ ଦିଅନ୍ତୁ, ଆପଣ କାହିଁକି ମନା କରୁଛନ୍ତି, ତାର ଯଦି ଭକ୍ତି ଅଛି ସେ ବାବାଙ୍କୁ ପୂଜା କରୁ କହିଲେ। ତ ମୁଁ ବାବାଙ୍କୁ ସେଇଠୁ ପୂଜା କରିବା ଷ୍ଟାର୍ଟ କଲି। ତ ଯେତେବେଳେ ବାବାଙ୍କୁ ମୁଁ ପୂଜା କଲି ମାନେ ଘରେ ବୋଉ ମାନେ ଆଲାଉ କଲା, ହଉ ଠିକ୍ ଅଛି କରେ ତାହେଲେ ତୁ କେମିତି କ'ଣ କରିବୁ କହୁଛୁ, ହଉ କର କହିଲା। ଆଉ ତାପରେ ମୁଁ କ'ଣ କଲି, ମୋତେ ବହୁତ ଖୁସି ଲାଗିଲା, ମୁଁ ଯେମିତି ଭାବିଲି ମୁଁ ବାବାଙ୍କୁ ଫାର୍ଷ୍ଟ ପୂଜା କରୁଛି, ମାନେ ମୁଁ ମୋତେ ବହୁତ ଇଚ୍ଛା ଥିଲା ବାବାଙ୍କୁ ପୁରା ଖଟୁଳିରେ ବସେଇକି ପୁରା ବହୁତ ବଢ଼ିଆସେ ପୂଜା କରିବି। ତାପରେ ମୁଁ କ'ଣ କଲି, ବାବାଙ୍କର 9 ଗୁରୁବାରରୁ ହିଁ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲି। ତ ମୁଁ 9 ଗୁରୁବାର କଲି, 9 ଗୁରୁବାର କଲା ପରେ ବୋଉ ଦେଖିଲା କି ମୋ ଭିତରେ ବହୁତ ଚେଞ୍ଜେସ୍ ଆସୁଛି, ମାନେ ସେ ନିଜେ ସେଇଟା ଫିଲ୍ କଲା ଆଉ ସେମାନେ ନିଜେ ସେ ଫିଲ୍ କଲା କି ମୁଁ ବହୁତ ମାନେ ବଦମାସ ଟାଇପ୍ର ହେଉଥିଲା, ସେ ବି କେତେ ଶାନ୍ତ ହେଇକି ବସୁଛି ସେ ସେମିତି ଫିଲ୍ କଲା। ତାପରେ ଦେଖିଲା କି ମୋ ରେଜଲ୍ଟ ବି ବହୁତ ଭଲ ହେଲା, ତାପରେ ଯେତିକି ଏକ୍ସପେକ୍ଟ କରାହେଇନଥିଲା ସେହି ହିସାବରେ ରେଜଲ୍ଟ ଭଲ ହେଲା। ତାପରେ ମୋର ବିଟେକ୍ ବି ବହୁତ ଭଲ ଭଲ କଲେଜରେ ମୋର ବିଟେକ୍ ଆସୁଥିଲା, ବିଟେକ୍ କଲେଜ ହେଇଥିଲା, କିନ୍ତୁ ମୁଁ ଜାଣିନି ମୋ ମୁଣ୍ଡରେ କ'ଣ ପୋକ ଚଢ଼ିଥିଲା, ମୋତେ ଗୋଟିଏ ହିଁ କଲେଜରେ ପଢ଼ିବାର ଥିଲା। ତ ସାଙ୍ଗ ଫାଙ୍ଗ ଦେଖିକି ସେଇ ଚକ୍କରରେ ମୁଁ ଗୋଟେ କଲେଜରେ ପଢ଼ିଲି, ନହେଲେ ମୋର ବହୁତ ଭଲ କଲେଜରେ ବିଟେକ୍ ଆସିଲା, ନିଷ୍ଟ ବରହମପୁର, ନିଷ୍ଟ ଗୁଣପୁର, GIIT ଏମିତି ସବୁ କଲେଜରେ, ଏମିତିକି ଭବାନୀପାଟଣା ଗଭର୍ଣ୍ଣମେଣ୍ଟ କଲେଜରେ ବି ମୋର ହେଇଥିଲା। କିନ୍ତୁ ବାବା କହିଲେ ଯା ବୋଲି କିନ୍ତୁ ମୁଁ ମନା କଲି, ମୋତେ ଭୁବନେଶ୍ୱର ରହିବାର ଥିଲା, ମୋତେ ସେଇ କଲେଜରେ ହିଁ ପଢ଼ିବାର ଥିଲା। ବିଟେକ୍ କଲେଜ ମୁଁ ଜଏନ୍ କଲି, ତାପରେ ଧୀରେ ଧୀରେ ମୁଁ ବାବାଙ୍କୁ ବହୁତ ଭଲ ପାଇବା ଲାଗିଲି। 9 ଗୁରୁବାର କଲି, 9 ଗୁରୁବାର ବେଳେ ମୋତେ ବହୁତ ଥର ବାବା ସ୍ୱପ୍ନରେ ଆସିଛନ୍ତି, ବହୁତ ଥର ମୁଁ ଏମିତିକି ମାନେ ଉଠିଥିବି ମୋତେ ପୁରା ହାତୀ ଉପରେ ବାବା ପୁରା ବସିକି ଯାଉଥିବେ ଇଏ କରୁଥିବେ, ଏମିତି ବହୁତ ସ୍ୱପ୍ନ ଦେଖିଲି ବାବାଙ୍କର। ମୋତେ ତ ପୁରା ମୋତେ ଲାଗେ କି ମୋ ବାବାଙ୍କୁ ମୁଁ ଯେତିକି ଭଲ ପାଏ ମୋତେ ଲାଗେ ସାଇବାବା ମୋର ଆଉ ଜଣେ ବାବା, ମାନେ ମୁଁ ତାଙ୍କୁ ଭଗବାନଙ୍କ ରୂପରେ କେବେ ଦେଖିନି, ମୁଁ ତାଙ୍କୁ ଗୋଟେ ବାପାଙ୍କ ହିସାବରେ ଦେଖିଛି, ମାନେ ସେଥିପାଇଁ ମୁଁ ତାଙ୍କ ପାଖରେ ମୋର ବହୁତ ସାରା କମ୍ପ୍ଲେନ୍ ଥାଏ କି ଏଇଟା ମୋତେ ଦେଲେନି, ସେଇଟା ମୋର କଲେନି, ସେଇଟା ମୋର କଲେନି। କେଉଁଠି ନା କେଉଁଠି ସାଇବାବାଙ୍କ ପାଇଁ ମଝିରେ ମୁଁ ପୂଜା ବି ବନ୍ଦ କରିଦେଇଥିଲି ରାଗିକି, ମୁଁ ଏତେ ପୂଜା କରୁଛି ମୋ ଲାଇଫ୍ରେ କ'ଣ ପାଇଁ ଏମିତି ହେଉଛି କହିକି। ତ ମୁଁ ସାଇବାବାଙ୍କୁ ବହୁତ ମାନେ ମାନିଥିଲି, ପରେ ଦେଖିଲି ସାଇବାବା ମୋ ଲାଇଫ୍ରେ ଯାହା କରିଛନ୍ତି, ମୋତେ ଲାଗେ କି ମୁଁ ଯେଉଁ ସାଇବାବାଙ୍କୁ ଏତେ ପୂଜା କରୁଥିଲି ଏତେ ଇଏ କରିଛି ବୋଲି ନା, ମୋତେ ସମସ୍ତେ କୁହନ୍ତି ନା ଦିଦି ଆପଣ କେମିତି ଏତେ ଭଲ ହଜବେଣ୍ଡ ପାଇଛନ୍ତି, ମୋତେ ଲାଗେ କି ମୁଁ ସାଇବାବାଙ୍କୁ ଯେଉଁ ଏତେ ପୂଜା କରୁଥିଲି ଆଉ ମୁଁ ତାଙ୍କ ଉପରେ ରାଗିକି ଯେଉଁ ଇଏ କରିଦେଇଥିଲି, ତ ମୋତେ ଭଗବାନଙ୍କ ମୁଁ ତାପରେ ପୂଜା କଲି ଆଉ ଥରେ, ମୋତେ ଲାଗିଲା କି ମୋତେ ରାଗିବାର ନଥିଲା ସାଇବାବାଙ୍କ ଉପରେ, ମୁଁ ଏମିତି କେମିତି ଠାକୁରଙ୍କ ଉପରେ ରାଗି ପାରୁଛି କହିକି। ତାପରେ ମୁଁ ପୁଣି ଆଉ ଥରେ ସାଇବାବାଙ୍କୁ ପୂଜା କଲି ଇଏ କଲି, ତାପରେ ପୁଣି ରାଗ ତ ଥାଏ କି ମୁଁ ପୂଜା କରିବିନି କହିକି ପୁଣି କିନ୍ତୁ ପୂଜା କରିବା ଷ୍ଟାର୍ଟ କଲି। ତ ସାଇବାବା ମୋ ଲାଇଫ୍ରେ ମୋତେ ବହୁତ ବଡ଼ ଜିନିଷ ଦେଇଛନ୍ତି, ଯେମିତିକି ମାନେ ମୋତେ ମୋ ଲାଇଫ୍ରେ ମୋତେ ବହୁତ ଭଲ ହଜବେଣ୍ଡ ଦେଇଛନ୍ତି, ଯିଏକି ମୋତେ ବହୁତ ବୁଝିପାରୁଛନ୍ତି, ଟଚ୍ୟୁର୍ଡ଼ ଭଗବାନ ସବୁଦିନ ସେ ସେମିତି ଥାଆନ୍ତୁ। ତ ଆଉ କ'ଣଟା ମୋତେ ଅଧିକ ଦେବେ ସାଇବାବା, ତ ଏବେ ବି ଫିର୍ ବି ମଣିଷର ରିକ୍ୱାୟାରମେଣ୍ଟ କେବେ ନା ଲାଇଫ୍ରେ କମେନି, ମୋତେ ଲାଗେ କି
କେବେ ବି ଆମମାନଙ୍କ ନା ରିକ୍ୱାୟାରମେଣ୍ଟ କେବେ ଲାଇଫରେ କମିବନି, ଆଉ ଆମମାନଙ୍କର କମ୍ପ୍ଲେନ୍ କରିବା ବି ଭଗବାନଙ୍କ ପାଖରେ କେବେ କମିବନି। ୟାଙ୍କର କିନ୍ତୁ ଗୋଟେ ବହୁତ ଭଲ ଜିନିଷ, ସେ ସବୁବେଳେ କୁହନ୍ତି କି କେବେ ଭଗବାନଙ୍କ ପାଖରେ ତମେ କମ୍ପ୍ଲେନ୍ କରନି। ତମେ ଭାବ କି ତମେ ଆଜି ଯାହା ଅଛ, ଯେତିକିରେ ଅଛ, ଯାହା ବି କରିଛ, ଭଗବାନ ହିଁ ତମକୁ ଦେଇଛନ୍ତି। ମୁଁ ଆଗରୁ ସ୍କୁଲ ବେଳେ କଲେଜ ବେଳେ ସବୁବେଳେ ମୋ ସାଙ୍ଗମାନେ ମୋତେ କହୁଥିଲେ କି ମୋ ପାଟିରେ ମୋ ଯଦି କିଛି ଭୁଲ ନଥିବ ସବୁ କଥା, ଆବେ ସାଇବାବା ରାଣ ବି ମୁଁ କରିନି, ବେ ଆବେ ସାଇବାବା ରାଣ ବି ମୁଁ କରିନି, ଏମିତି ହୁଏ। ତ ସେମାନେ ସବୁବେଳେ ମୋତେ ଚିଡ଼ାନ୍ତି, ଆଉ କ'ଣ ନନ୍ଦ ସବୁବେଳେ ତ ସାଇବାବା ରାଣ, ସବୁବେଳେ ତ ସାଇବାବା ରାଣ, ଅଭିଷେକ ମାନେ ଅଛନ୍ତି ବିନ୍ଦୁ, ଏମିତି କନଫରେନ୍ସରେ କଥା ହେଲେ ବି ସବୁବେଳେ ଚିଡ଼ଉଥିବେ। ମୁଁ ସବୁବେଳେ ସାଇବାବାଙ୍କ ଆରେ ତାର ଦେଖିବ କହିବ ସାଇବାବା ରାଣ ଖାଇବ କହିବ। ତା'ପରେ ମୁଁ କିନ୍ତୁ ଏବେ ମ୍ୟାରେଜ୍ ପରେ ଇଏ ମୋତେ ପୁରା ବହୁତ ରାଗିଲେ, କହିଲେ କି କାହା ରାଣ ତୁମେ ମାନେ କେବେ ଖାଇବନି। ସେଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମମାନେ ଯେଉଁ ଛୋଟ ମୋଟ କଥାରେ ରାଣ ଖାଇଦେଉଛନ୍ତି, ଭଗବାନ ଏତେ ଆମକୁ ଏତେ ଜିନିଷ ଦେଉଛନ୍ତି, ଆମେ ଭଗବାନଙ୍କୁ ମୋତେ ଲାଗେ କି ମୁଁ ଗୋଟେ ଶସ୍ତା ପଡ଼ିଛନ୍ତି ନା କ'ଣ, ଆମମାନେ ଖାଲି ରାଣ ଫାଣ ଖାଇଦେଉଥିଲେ। ତ ସେଇଥିପାଇଁ କେବେ ଭଗବାନଙ୍କ ରାଣ ଖାଇବା କଥା ନୁହଁ। ଏବେ ଯେଉଁ ଲାଷ୍ଟ ଟାଇମ୍ରେ ଗୋଟେ ବହୁତ ବଡ଼ ଇନ୍ସିଡେଣ୍ଟ ହେଇଥିଲା, ଯେଉଁଟା ଆପଣମାନେ ଦେଖିଥିବେ, ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି ରଶ୍ମିଙ୍କ ମୋତେ ନେଇକି, ତ ସେତେବେଳେ ହିଁ ସେଇଟା ମୋତେ ବାଧ୍ୟ ହୋଇକି ରାଣ ଖାଇବା ପାଇଁ ପଡ଼ିଲା, କି ମୁଁ ଖାଇବା ପାଇଁ ଚାହୁଁନଥିଲି। ଆଉ ସେଦିନ ଗୁରୁବାର ଥିଲା, ତାଙ୍କୁ ମୋତେ ବିଲିଭ୍ ଜତେଇବାର ଥିଲା କି ମୁଁ ଏସବୁ ଜିନିଷ କରୁନି କହିକି। ତ ମୁଁ ତାଙ୍କୁ କହିଲି ବି ଲାଷ୍ଟରେ ସାଇବାବାଙ୍କ ରାଣ ଖାଇଲି, ଆଉ ସେଦିନ ମୁଁ ବହୁତ କାନ୍ଦିଛି କାରଣ ମୁଁ ପୁଣି ସାଇବାବାଙ୍କ ରାଣ ଖାଇକି କହିଲି। ତ ସେଥିପାଇଁ ତ କେବେ ତ ସେଇସବୁ ଜିନିଷ ତ ଅଲଗା ଲାଇଫରେ ବହୁତ ଛୋଟ ମୋଟ ଜିନିଷ ଆସେ। ତ ଏବେ ବି ମୁଁ ସାଇବାବାଙ୍କୁ ବହୁତ ପୂଜା କରୁଛି, ଟ୍ରାଭେଲ୍ କଲାବେଳେ ବି ମୁଁ ସାଇବାବାଙ୍କର ନା ସାଇବାବାଙ୍କ ଚାଳିଶା ଅଛି, ଯେମିତି ହନୁମାନ ଚାଳିଶା ସେମିତି ସାଇବାବାଙ୍କର ବି ଚାଳିଶା ଅଛି। ମୁଁ ସାଇବାବାଙ୍କ ଚାଳିଶା ପୁରା ଟ୍ରାଭେଲ୍ରେ ମାନେ ଫ୍ଲାଇଟ୍ ଫ୍ଲାଇଟ୍ ଛାଡ଼ିଲା ବେଳକୁ ମୁଁ ପଢ଼େ, ତା'ପରେ ମୁଣ୍ଡିଆ ମାରିକି ବସେ, ମାନେ ଛାଡ଼ିଲା ବେଳକୁ ମୁଁ ପୁରା ବହିଟା ପଢ଼ୁଥାଏ, ଯେତେବେଳେ ସରିବ ସରିବ। ତା'ପରେ ସଚ୍ଚରିତ ବି ମୁଁ ବହୁତ ଟାଇମ୍ ପଢ଼ିଛି, ସାଇବାବାଙ୍କ ସଚ୍ଚରିତ ପଢ଼େ। ତ ଏମିତି ହିଁ ମୁଁ ପୂଜା କରିଥିଲି ସାଇବାବାଙ୍କୁ, ଆଉ ଆପଣମାନଙ୍କ ସହିତ ବି ସାଇବାବାଙ୍କର ଗୋଟେ କିଛି ନା କିଛି ଷ୍ଟୋରି ଥିବ ମୁଁ ଜାଣିଛି, କାରଣ ବହୁତ ଜଣ ମୋର ସାଇ ଭକ୍ତ ଅଛନ୍ତି ଯେଉଁମାନେ ମୋତେ ଓମ୍ ସାଇରାମ କୁହନ୍ତି, ସାଇବାବା ତମର ବହୁତ ଭଲ କରନ୍ତି କୁହନ୍ତି କରନ୍ତୁ କୁହନ୍ତି। ତ ମୋତେ ସେତେବେଳେ ବହୁତ ଖୁସି ଲାଗେ, ଆଉ ବେଳେବେଳେ ମୁଁ ଦେଖିଛି ବହୁତ ଜଣ ମୋତେ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ନିଜେ ସବୁବେଳେ କୁହନ୍ତି ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ ଦିଦି, ଆପଣ ଏମିତି ଖୁସିରେ ରୁହନ୍ତୁ, ସବୁଦିନ ଏମିତି ହସୁଥାନ୍ତୁ। ସେଇ ଗୋଟେ ଗୋଟେ ଜିନିଷ ନା ବେଳେବେଳେ ମୁଁ ପୁରା ମୋ ଆଖିରେ ଲୁହ ଦେଇକି, ଆପଣ ମୋତେ କ'ଣ ହେବେ, ମୋତେ ଖାଲି ୟୁଟ୍ୟୁବରୁ ହିଁ ଚିହ୍ନିଛନ୍ତି ନା, କିନ୍ତୁ ମୋତେ ଏତେ ଭଲ ପାଇ ହେଉଛନ୍ତି ମୋ ପାଇଁ ଏତେ। ଏଇ ନୂଆଖାଇ ବେଳେ ଯେଉଁମାନେ ସବୁ ମେସେଜ୍ କରିଥିଲେ, ମୁଁ ଠାକୁରଙ୍କୁ ଡାକୁଛି, ସମଲେଇଙ୍କୁ ଡାକିବି, ତ ବହୁତ ଖୁସିରେ ରୁହନ୍ତି ମେସେଜ୍ କରିଥିଲେ, ତ ବହୁତ ଖୁସି ଲାଗେ ସେତେବେଳେ କି ଆପଣ ମୋତେ ମୋତେ ଖାଲି ୟୁଟ୍ୟୁବରୁ ଚିହ୍ନିକି ଏତେ ଭଲ ପାଉଛନ୍ତି। ସେମିତି ଭଲ ପାଇବା ସବୁବେଳେ ରଖୁଥାନ୍ତୁ, ଆଉ ତ ଆଉ ବେଶୀ ଇମୋସ୍ନାଲ୍ ହେବିନି, ସରି ଯଦି ମୁଁ ଟିକିଏ ଇମୋସ୍ନାଲ୍ ହେଲେ ସତରେ ମୋର ଠାକୁରଙ୍କ ପାଖକୁ ମୁଁ ଯେବେ ବି ଯାଏ ମୋ ଆଖିରେ ଲୁହ ଆସିଯାଏ, ମୋ ଠାକୁରଙ୍କ ବିଷୟରେ କହିଲା ବେଳକୁ ବି ମୋ ଆଖିରେ ଲୁହ ଆସିଯାଏ ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଟିକିଏ ଇମୋସ୍ନାଲ୍ ବହୁତ ଜଲ୍ଦି ହେଇଯାଏ, ଆଉ ସେଥିପାଇଁ ରାଗିବେନି କି ମୁଁ କାହିଁକି କାନ୍ଦିକି ଦେଖେଇଲି, ଏଇଟା ମୋର କାନ୍ଦିକି କିଛି ଶୋ କରିବାର ନଥିଲା, ଜଷ୍ଟ ମୁଁ ତ କେଉଁ କେଉଁ ଇମୋସ୍ନାଲ୍ ହେଇଗଲି। ତ ଫ୍ରେଣ୍ଡସ୍ ମୁଁ ଯାଉଛି, ମୁଁ ଟିକିଏ ରେଷ୍ଟ କରିବି, ରେଷ୍ଟ କରିବି ମାନେ କ'ଣ, ଏମିତି ହିଁ ଟିକିଏ ବସିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତା'ପରେ ସନ୍ଧ୍ୟାରେ ପୁଣି ସେ ଅଫିସ୍ରୁ ଆସିଲି, ଚା ଫା ବନେଇବାର ଅଛି, ସନ୍ଧ୍ୟାରେ ବାସନ ଫାସନ ବି ଧୋଇବାର ଅଛି। ହଁ ଏଇଟା ବି ସତ, ବାସନ ମୁଁ ନିଜେ ହିଁ ଧୁଏ, ମୋ ଘର କାମ ମୁଁ ନିଜେ କରେ। ଏଠି ଡିଶୱାସର ଅଛି, ଡିଶୱାସର ମୁଁ ପକାଏନି କାରଣ ବିଲ୍ ଫିଲ୍ ଏତେ ଉଠିବ, ନିଜ କାମ ତ ନିଜେ ହେଇଯାଏ, ହାତରେ ତ ଧୋଇଦିଏ, ସେଥିପାଇଁ ମୁଁ ନିଜେ ହିଁ ବାସନ ଧୁଏ। ଆଉ ଏଇଠି ତ ସେମିତି ସର୍ଭେଣ୍ଟ ଫର୍ଭେଣ୍ଟ ମିଳନ୍ତିନି, ଏଇଠି ମୁଁ ଦେଖିନି କେହି ସର୍ଭେଣ୍ଟ ରଖିବା, ଏଇଠି ସବୁ ଘର କାମ ନିଜ ଘର କାମ ନିଜେ ହିଁ କରନ୍ତି, କାରଣ ଆପଣ ଯଦି ଏଇଠି ସର୍ଭେଣ୍ଟ ରଖିବେ ଆପଣଙ୍କ ମାସିକର ସାଲେରୀ ହିଁ ସେଇ ସର୍ଭେଣ୍ଟରେ ପଳେଇବ। ତ ଏଇଠି ଖାଲି ଯେଉଁମାନେ ଛୁଆ ଫୁଆ ହେଇସାରିଲା ପରେ ସେମାନେ ନାନୀ ରଖନ୍ତି, ତ ସେମାନେ ଯେଉଁମାନେ ଜବ୍ କରୁଥାନ୍ତି ସେମାନେ ହିଁ ରଖନ୍ତି, କାରଣ ମୋତେ ଜବ୍ କରିବାକୁ ପଡ଼ିବ, ଯିବା ପାଇଁ ପଡ଼ିବ, କିନ୍ତୁ ବହୁତ ଅଧିକ ଚାର୍ଜ କରନ୍ତି ସେମାନେ। ଚାଲନ୍ତୁ ମୁଁ ଟିକିଏ ରେଷ୍ଟ କରିନି, ମୁଁ ପୁଣି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମୁଁ ଏବେ ସାଇବାବାଙ୍କ ମନ୍ଦିର ଯାଉଛି ଯିବି, ଆକ୍ଚୁଆଲି ମୁଁ ନା ଘରୁ ସାଇବାବାଙ୍କ ପାଇଁ ମୋର ଏମିତି ଇଚ୍ଛା ଥିଲା ସାଇବାବାଙ୍କ ପାଇଁ ଏଠି ଗୋଟେ ଡ୍ରେସ୍ ଦେବା ପାଇଁ। ମୁଁ ସାଇବାବାଙ୍କର ତ ଯେମିତି କହିଲି ମୁଁ ବହୁତ ବଡ଼ ଭକ୍ତ ସାଇବାବାଙ୍କର, ତ ଏମିତି ମୁଁ ମଝିରେ ମଝିରେ ମୋତେ ଇଚ୍ଛା ହୁଏ ଯେମିତି ଘର ଲୋକଙ୍କ ପାଇଁ ମୁଁ ଡ୍ରେସ୍ ନେଇକି ଯାଏ କିଛି କରେ, ତ ମୋତେ ସେମିତି ଲାଗେ କି ମୁଁ ବାବାଙ୍କ ପାଇଁ ବି ଏମିତି ଆଣିବି, ତ ମୋତେ ବହୁତ ଭଲ ଲାଗେ। ମୁଁ ମଝିରେ ମଝିରେ ଏମିତି ବହୁତ ଥର ଏମିତି ଦାନ କରେ, ତ ଏଥରକ ବି ବାବାଙ୍କ ପାଇଁ ଡ୍ରେସ୍, ଆକ୍ଚୁଆଲି ମୁଁ ତ ସବୁବେଳେ ଇଣ୍ଡିଆରେ ଦିଏ କିନ୍ତୁ ଏଇଠି ବାବାଙ୍କ ପାଇଁ ମୁଁ ଆଣିଛି ଗୋଟେ
ଡ୍ରେସ୍ ମୁଁ ଏମାନଙ୍କୁ ପଚାରି ଦେଇଥିଲି, ଏମାନେ କହିଥିଲେ କେତେ ଲେନ୍ଥ କେତେ ଇଏ ଦରକାର, ତ ସେଇ ହିସାବରେ ମୁଁ ଆଣିଦେଇଛି ବାବାଙ୍କ ପାଇଁ। ତ ଏମାନଙ୍କୁ ସେମାନଙ୍କୁ ଡ୍ରେସ୍ ଦେଇଦେବି ଆଉ ଷ୍ଟିଚିଙ୍ଗ ଚାର୍ଜ ସେମାନଙ୍କୁ ଦେଇଦେଲେ ସେମାନେ ହିଁ ଷ୍ଟିଚ୍ କରିନେବେ। ତ ମୁଁ ଆପଣଙ୍କୁ ସାଇବାବାଙ୍କ ପାଇଁ ଯେଉଁ ଡ୍ରେସ୍ ଆଣିଛି ଦେଖାଇ ଦେଉଛି, ହେଲା ଦେଖ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ କପଡ଼ାଟା ଆଣିଛି, ତ ମୋତେ ଲାଗିଲା କି ଏଇ କଲର୍ଟା ସୁନ୍ଦର ଲାଗିବ କହିକି, ତ ଏଇଟା ଆଣିଛି। ତ ଆପଣମାନଙ୍କୁ ଏଇ କଲର୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଜାଣିନି ବାବାଙ୍କୁ ଯେବେ ପିନ୍ଧାଇବେ ସେଇଦିନ ମନ୍ଦିର ଯାଇପାରିବି କି ନ ଯାଇପାରିବି, କିନ୍ତୁ ଟ୍ରାଏ କରିବି, କାରଣ ସେମାନେ କେଉଁଦିନ ପିନ୍ଧାଇବେ ସେଇଟା ତ ମୁଁ ଜାଣିନି ରାଇ। ତ ମୋତେ ବହୁତ ଭଲ ଲାଗିଲା ଏଇଟା ନେଇକି ଆସିଛି। ତ ଚାଲନ୍ତୁ ମୁଁ ମନ୍ଦିର ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ନା ବହୁତ ବଡ଼ ମନ୍ଦିର ଅଛି ସାଇବାବାଙ୍କର, ଆଉ ବହୁତ ଲୋକ ଆସନ୍ତି, ସବୁଆଡ଼ୁ ଲୋକ ଆସନ୍ତି ପୂଜା ପାଇଁ। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ତ ମୋତେ ଟିକିଏ ସାଇବାବାଙ୍କ ମନ୍ଦିର ବହୁତ ଇଚ୍ଛା ଥିଲା ଯିବା ପାଇଁ, ତ ମୁଁ ଯାହା ହଉ ଏଇଠି ଇଏ ହିଁ କହିଲେ ଏଇଠି ଅଛି ସାଇବାବାଙ୍କ ମନ୍ଦିର। ତ ମୁଁ ଯାଇଥିଲି ଫାର୍ଷ୍ଟ ଦିନ ହିଁ, ମୋତେ ବହୁତ ଖୁସି ଲାଗିଥିଲା କି ଏତେ ସୁନ୍ଦର ସାଇବାବାଙ୍କ ମନ୍ଦିର ଅଛି, ଆଉ ଏତେ ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଭଜନ ଫଜନ ପୁରା ଯେମିତି ଆରତୀ ହୁଏ ସେମିତି ହିଁ କରନ୍ତି। ତ ଆକ୍ଚୁଆଲି ମୁଁ ତ ଏବେ ମୋତେ ଟିକିଏ ସନ୍ଧ୍ୟା ଶୀଘ୍ର ଯାଇଥିଲେ ସନ୍ଧ୍ୟା ଆରତୀ ପାଇଁ ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଏବେ ରାତି ହେଲାଣି ତ ମୁଁ ରାତି ଆରତୀ ଆପଣମାନଙ୍କୁ ଦେଖାଇଦେବି। ରାତି ଆରତୀ ପାଇଁ ବି ବହୁତ ସାରା ଲୋକ ଆସିଥାନ୍ତି, ତ ଚାଲନ୍ତୁ ଆଉ ବେଶୀ ନ ଗପିକି ସାଇବାବାଙ୍କ ମନ୍ଦିର ଯିବା, ମୁଁ ସେଇଠି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍ ଆମମାନେ ଆସିକି ପହଞ୍ଚି ସାରିଲୁଣି, ଏଇଟା ହେଉଛି ସାଇବାବା ମନ୍ଦିର ଏଣ୍ଟ୍ରାନ୍ସଟା। ଆଉ ଦେଖନ୍ତୁ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଲୋକ ବହୁତ ସାରା ଜିନିଷ ଡୋନେଟ୍ କରନ୍ତି, କାରଣ ସେମାନେ ଲାଷ୍ଟରେ କେତେ ଦିନ ପରେ ଗୋଟେ ମାସରେ ଥରେ ଯାଇକି ହୋମ୍ଲେସ୍ ଲୋକଙ୍କୁ ସେମାନେ ସେଇ ଜିନିଷଗୁଡ଼ାକ ଦେଇକି ଆସନ୍ତି। ଆଉ ଏଇଠି ସବୁବେଳେ ଆରତୀ ଏମିତି ହୁଏ, ତାଙ୍କର ଜଣେ ଲୋକ ଥାଆନ୍ତି ଦେଖିଥିବେ, ଥରେ ଗୋଟେ ଥର ଏମିତି ଆରତୀ ବୁଲେଇଲା ପରେ ହିଁ ସେମାନେ ପ୍ଲେଟ୍ ନେଇଯାଆନ୍ତି ଆରତୀର ଯେଉଁ ପ୍ଲେଟ୍ଟା। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଏମାନେ ଆସିଲେ ବୃଦ୍ଧ ଲୋକମାନେ, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯାଏ, ସେମାନଙ୍କୁ ଲାଇନ୍ରେ ରଖାଯାଏନି। ବାକି ପ୍ରେଗନେଣ୍ଟ ଯେଉଁମାନେ ଥାଆନ୍ତି ତାଙ୍କୁ ବି ଲାଇନ୍ରେ ଛିଡ଼ା କରାନ୍ତିନି, ବାକିମାନେ ସମସ୍ତେ ଲାଇନ୍ରେ ଛିଡ଼ା ହୋଇଥାନ୍ତି ଆଉ ଲାଇନ୍ରେ ଏମିତି ଆସିକି ଆରତୀ କରିକି ଯାଆନ୍ତି। ତ ବହୁତ ଶାନ୍ତି ଲାଗେ ସତରେ ଆରତୀ କଲାବେଳକୁ। ତ ଫ୍ରେଣ୍ଡସ୍ ଏଇଟା ହେଉଛି ଆଉ ଦୁଇଟା ହଲ୍ ଟାଇପ୍ର ଅଛି, ଯେଉଁଠି ସାଇବାବା ଅଛନ୍ତି ସେଇଠି ଗୋଟେ ଫଟୋ ଆଉ ଛୋଟ ଛୋଟ ମୂର୍ତ୍ତି ଅଛି, ତ ସେଇଠି ଆସିକି ଲୋକ ପ୍ରାର୍ଥନା କରିକି ଏମିତି ବସନ୍ତି। ତ ଆପଣ ଦେଖିପାରୁଥିବେ ସାଇବାବାଙ୍କ ଆରତୀ ସରିଲାଣି, ତାଙ୍କର ପୁରା ଲାଇଟ୍ ଫାଇଟ୍ ଅଫ୍ କରିସାରିଲାଣି। ତ ଆଉ ଏଇଟା ହେଉଛି ସାଇବାବାଙ୍କ ପ୍ରସାଦ ହଲ୍, ଆଉ ଏଇଠି ପ୍ରସାଦ ପ୍ରସାଦ ବଣ୍ଟାଯାଏ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଆପଣମାନଙ୍କର ଟୋଟାଲ୍ ଦିନର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।